ଯେତେବେଳେ ଯାହା ଭାଗ୍ୟରେ ଯାହା ଥାଏ, ସେଇଟା ହିଁ ହେଇଥାଏ। କେବେ ତାକୁ କେହି ବି ଆନ କରିପାରନ୍ତି ନାହିଁ। ଗୋଟିଏ ଭଲ କଥା କହୁଛି ଆପଣମାନଙ୍କୁ। ଜଣେ ରାଜା ଥିଲେ। ଏ ରାଜାଙ୍କର ନାଁ ଚଣ୍ଡବର୍ମା। ମୁଁ କହୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର କଥା। ରାଜାଙ୍କର ନାଁ ଚଣ୍ଡବର୍ମା। ସନ୍ତାନ ସନ୍ତତି ନାହାନ୍ତି ରାଜାଙ୍କର। ବାପା ମାଙ୍କ ଯେତେ ବଡ଼ ଲୋକ ହୁଅନ୍ତୁ, ପୁଅଟିଏ ହଉ ଚାହି ଝିଅଟିଏ ହଉ, ଯାହା ହେଲେ ଗୋଟିଏ ଯଦି କୋଳ ମଣ୍ଡନ କଲା ନା, ବାପା ମାଙ୍କର ମନ ଶାନ୍ତି ହେଇଯିବ, ମନ ଖୁସି ହେଇଯିବ। ଖାଲି ସେତିକି ନୁହଁ, ଗାଁ ଗଣ୍ଡା ସାହି ପଡ଼ିଶା ଲୋକମାନଙ୍କର ମଧ୍ୟ ମନରେ ଆନନ୍ଦ ଆସିଥାଏ। ଗୋଟେ କଥାରେ କହନ୍ତିନି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଘରଣୀ ଥିଲେ କି ହେବ କଣ? ଘରଣୀ ଥିଲେ ଲୋକମାନେ କହନ୍ତି, ପୁତ୍ର ଜନ୍ମ ନ ହୋଇଲେ ନାଇଁ। ମୁଁ ମାନେନି ଆଜ୍ଞା। ଏମିତି କିଛି ମା ମାନେ ଅଛନ୍ତି, ଯୋଉମାନଙ୍କର ସନ୍ତାନ ସନ୍ତତି ନାହିଁ, ସେମାନେ ମନ ଦୁଃଖ କରିବେ ନା? ନାଇଁ, ମୋଟେ ମନ ଦୁଃଖ କରନ୍ତୁନି। କାହିଁ କହିଲେ, ନଥାନ୍ତୁ, ଗୋବିନ୍ଦ ଭଗବାନଙ୍କୁ ପୁଅ କରିଦିଅନ୍ତୁ ନା, ବାସ୍। ମା ଲକ୍ଷ୍ମୀ ରାଧାରାଣୀକୁ ଝିଅ କରିଦିଅନ୍ତୁ, ବାସ୍। କେହି କିଛି କହିବାକୁ ନାହିଁ, କାରଣ ଆପଣ ହେଲେ ସବୁଠୁ ଶ୍ରେଷ୍ଠ ପିତା ମାତା। ଯିଏ ଭଗବାନଙ୍କୁ ପୁଅ କରେ ନା, ରାଧାରାଣୀ କି ଝିଅ କରିଦିଏ, ତାଠୁ ବଡ ଶ୍ରେଷ୍ଠ ବାପା ମା କେହି ନାହାନ୍ତି। ଏ ରାଜା ଚଣ୍ଡବର୍ମାଙ୍କର ପିଲା ଛୁଆ କିଛି ନାହାନ୍ତି। ଅନେକ ଦିନ ବିତିଗଲା। ଋଷି ସୁମେଧା ଦିନେ ଆସିଥିଲେ ତାଙ୍କ ଘରକୁ। କହିଲେ, ତମେ ଗୋଟେ କାମ କର ବାବା, ତମେ କିଛି ପୂଜା ଅର୍ଚ୍ଚନା କର, କାଳେ ସନ୍ତାନଟିଏ ମିଳିବ। କିନ୍ତୁ ତମ ଭାଗ୍ୟରେ ସନ୍ତାନ ନାହିଁ। ପୂଜା ଅର୍ଚ୍ଚନା ଟିଏ କର, କାଳେ ତମ ଭାଗ୍ୟରେ ମିଳିବ। ପୂଜା ଅର୍ଚ୍ଚନା କଲେ ସୁମେଧାଙ୍କ କଥା ଅନୁସାରେ ଏବଂ ଠିକ ସମୟରେ ଯୋଉଟା ଭଗବାନ ଦେଇପାରନ୍ତିନି, ତାକୁ ଋଷି ସାଧୁ ସନ୍ଥ ମାନେ ଦେଇ ଦେଇଥାନ୍ତି। ଠିକ ସମୟରେ ରାଣୀ ଗର୍ଭବତୀ ହେଲେ। କିନ୍ତୁ ଆଜ୍ଞା, ଗର୍ଭବତୀ ହେଲେ ସିନା, ପୁଣି ଗୋଟେ ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ପଡ଼ିଲା। କଣ କହିଲେ, ରାଜା ଘରେ କେତେ ଆନନ୍ଦ, ରାଣୀ ଗର୍ଭବତୀ ହେଇଛନ୍ତି, କଣଟିଏ ହବ ତାଙ୍କ ଗର୍ଭରୁ ଦେଖନ୍ତୁ। କହୁଁ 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 9 ମାସ ବିତିଗଲା, 10 ମାସ ଆରମ୍ଭ ହେଲା। ରାଣୀ କଷ୍ଟ ପାଇଲେ। ହଠାତ୍ ରାଣୀଙ୍କ ଗର୍ଭରୁ କୁଆଁ କୁଆଁ ରାବ ଦେଇ ଗୋଟେ ଝିଅଟିଏ ଜନ୍ମ ହେଲା। ଯଦି ଝିଅଟିଏ ଜନ୍ମ ହେଲା, ଆନନ୍ଦ କୋଳାହଳଟା ହଠାତ୍ ଠପ୍ କିନି ବନ୍ଦ ହେଇଗଲା। କାଇଁ, କଣ ଛୁଆଟା ମରିଗଲା? ନାଇଁ, ଯେତେବେଳେ ସମସ୍ତେ ଦେଖିଦେଲେ ଯୋଉ ଝିଅଟା ଜନ୍ମ ହେଇଛି, ଏ ଝିଅଟାର ତିନିଟା ସ୍ତନ। ନାରୀମାନଙ୍କର ଯୋଡ଼ିଏ ସ୍ତନ, କିନ୍ତୁ ଏ ଝିଅଟିର ତିନିଟା ସ୍ତନ। ସମସ୍ତଙ୍କର ହସ ଖୁସି ବନ୍ଦ ହେଇଗଲା। କହିଲେ, କଣ କରିବା? ପଣ୍ଡିତଙ୍କୁ ଡାକିକି ପଚାର, ପଣ୍ଡିତ ମାନେ କଣ କହୁଛନ୍ତି ଶୁଣିବା। ପଣ୍ଡିତ ମାନଙ୍କୁ ଡକାଗଲା। କଣ ନା, ଝିଅଟିଏ ଜନ୍ମ ହେଲା, ତାର ତ୍ରିସ୍ତନୀ। ତ୍ରିସ୍ତନୀ ମାନେ ତିନୋଟି ସ୍ତନ ତାର। କଣ କରିବା? ପଣ୍ଡିତ ମାନେ କହିଲେ, ଦେଖ, ସ୍ୱଭାବରେ ଯୋଉ ଝିଅର ତ୍ରିସ୍ତନୀ, ଯୋଉ ଝିଅଟି ତିନୋଟି ସ୍ତନ ଥାଏ, ତାର ଚରିତ୍ର ନଷ୍ଟ ହେଇଥାଏ। ଆଉ ହଁ, ସେ ଝିଅ ବାପ ପାଇଁ କ୍ଷତିକାରକ ଝିଅ। ତେଣୁ ଯାହା କରୁଛନ୍ତି ଭାବିଚିନ୍ତିକି କରନ୍ତୁ। ପଣ୍ଡିତ ମାନେ କହିଲେ। କଣ କରିବେ? ଆସ୍ତେ ଆସ୍ତେ ଝିଅଟି ବଡ ହେଲା। ଏ ଝିଅକୁ ପଦାକୁ କାଢନ୍ତିନି। ଝିଅଟି ଆସ୍ତେ ଆସ୍ତେ ରହିଛି, ବଡ ହଉଛି। ରାଜାରାଣୀ ତ କଣ କରିବେ? ଯେତେବେଳେ ଏ ଝିଅଟି ଯୁବତୀ ହେଲା, ସମସ୍ତେ ଦେଖନ୍ତି ଏ ଝିଅଟି ବି କାହା ସହିତ ବିଶେଷ କଥା ହୁଏନି, ଚୁପଚାପ ରହିଥାଏ ଏବଂ ତାକୁ ନିବୁଜୁ ଘର ଭିତରେ ରଖନ୍ତି, ପଦାକୁ ବାହାର କରନ୍ତିନି। ରାଜା ଘୋଷଣା କଲେ ରାଜ୍ୟରେ, ମୋ ଝିଅ ତ୍ରିସ୍ତନୀ, ତା ନାଁ ଦେଇଛନ୍ତି ବି ତ୍ରିସ୍ତନୀ। ଲୁଚେଇବା କାହିଁକି? ତାର ତିନୋଟି ସ୍ତନ, ତ୍ରିସ୍ତନୀ। ଯିଏ ଯୋଉ ଯୁବକ ଆଗେଇ ଆସିବ ଏ ଝିଅକୁ ବିବାହ କରିବା ପାଇଁ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି, ତା ଜୀବନ ସାରା ସିଏ ବସିକି ଖାଇବ। ହେଲା, ରାଜା ଘୋଷଣା କଲେ। କିନ୍ତୁ ସର୍ତ୍ତ ହଉଛି ଗୋଟିଏ। କଣ? ଏ ଝିଅକୁ ବିବାହ କରିବ ତ ଏ ରାଜ୍ୟ ଛାଡିକି ପଳେଇବ, ଅଲଗା ଜାଗାରେ ରହିବ। କେହି ଯୁବକ ରାଜି ହେଲେନି। ତ୍ରିସ୍ତନୀ ଝିଅ କିଏ କାହିଁକି ବିବାହ କରିବ? କେହି ଯୁବକ ରାଜି ହେଲେନି। ଆଜ୍ଞା ମାନେ, ଆପଣମାନଙ୍କର ମନେ ଥିବ ଆଜ୍ଞା, ତ୍ରିଜଟା ବୋଲି ଗୋଟିଏ ଝିଅ ଜଗିଥିଲା ସୀତାଙ୍କୁ ଅଶୋକ ବନରେ। ତା ମୁଣ୍ଡରେ ଥିଲା 3ଟା ଜଟ। 3ଟା ଜଟ ଥିଲା ବୋଲି ତା ନାଁ ହଉଛି ତ୍ରିଜଟା। କେହି କେହି କହନ୍ତି ତା ନାଁଟା ସେଥିପାଇଁ ତ୍ରିଜଟା ନୁହଁ। କଣ ପାଇଁ ନା ସିଏ ଦିନରେ 3 ଥର ରୂପ ବଦଳାଏ, ସେଇଥିପାଇଁ ତା ନାଁ ତ୍ରିଜଟା। କଣ? ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ହବ ଗୋଟିଏ ଝିଅର କୁନି ଝିଅ ରୂପ, ମଧ୍ୟାହ୍ନଠୁ ସନ୍ଧ୍ୟା ପର୍ଯ୍ୟନ୍ତ ହବ ବୁଢୀ ରୂପ, ସନ୍ଧ୍ୟାରୁ ରାତି ସାରା ହବ ଗୋଟିଏ ଯୁବତୀ ରୂପ। ଦିନକୁ 3 ଥର ରୂପ ବଦଳାଏ ବୋଲି ତା ନାଁ ହଉଛି ତ୍ରିଜଟା। କିନ୍ତୁ ମୁଣ୍ଡରେ 3ଟା ଜଟ ଅଛି ତାର। ଆଜ୍ଞା ମାନେ କଥାରେ କହନ୍ତିନି, ଯୋଉଠି 3ଟା ଥାଏ ସେଇଠି ଅଶୁଭ ଥାଏ। ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, 3 ପାଦ ଦାନ ଦେଇଣ ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା, 3 ଆଖିଆ ଯେଉଁ ମାଛ କେହି ଖାଆନ୍ତି ନାହିଁ, 3 ଦରବ ସମର୍ପିଲେ ବନ୍ଧୁତା ନଷ୍ଟ ହୁଅଇ। ଇଏ 3। କିନ୍ତୁ ସତରେ ଆଜ୍ଞା କଣ 3 ଅଶୁଭ? 3ଟା ଶୁଭ ନା, 3 କାହିଁ ଅଶୁଭ ହବ? ଜଗନ୍ନାଥ ବଳଭଦ୍ର ସୁଭଦ୍ରା 3 ମୂର୍ତ୍ତି ବସିଛନ୍ତି ନା, ଶିବଙ୍କର 3 ଆଖି। ନାଇଁ ଆଜ୍ଞା, ନଡ଼ିଆର ମଧ୍ୟ 3ଟି ଆଖି। ନଡ଼ିଆ ଅକ୍ଷର ହେଲା 3, ଯୋଉ ନଡ଼ିଆ ଠାକୁରଙ୍କ ପାଖରେ ଭୋଗ ଲାଗେ। ହଁ, କିନ୍ତୁ ରାଜା ଘୋଷଣା କରିଛନ୍ତି ମୋ ତ୍ରିସ୍ତନୀ କନ୍ୟାକୁ ଯିଏ ବିବାହ କରିବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବ, ଏ ରାଜ୍ୟ ଛାଡ଼ିକି ଯିବ। ଆଜ୍ଞା କେହି ଯୁବକ ଆସିଲେନି। କଣ କରିବେ ରାଜା? ତ୍ରିସ୍ତନୀ ଝିଅକୁ କିଏ ବିବାହ କରିବ? ପଣ୍ଡିତ ମାନେ କହିଛନ୍ତି ତ୍ରିସ୍ତନୀ ଝିଅ ଯିଏ ତାର ଚରିତ୍ରରେ ତ୍ରୁଟି ଥାଏ, ତା ଚରିତ୍ର ଖରାପ ହେଇଥାଏ, ଏବଂ ସେ ଝିଅ ବିବାହ ପରେ ମଧ୍ୟ ଯଦି ବାପାଙ୍କ ରାଜ୍ୟରେ ରହେ ବାପାଙ୍କ ପାଇଁ କ୍ଷତିକାରକ ହୁଏ, ବହୁତ କ୍ଷତି ହୁଏ। ତେଣୁ ରାଜା ଚିନ୍ତା କରିଛନ୍ତି ମୋ ଝିଅକୁ ବାହାରକୁ ପଠେଇଦେବି, ଦେଖାଯାଉ ତା ଭାଗ୍ୟରେ ଯାହା ଥବ ସେଇଆ ହବ। ଆରେ ଜନ୍ମ ଦେଇଛନ୍ତି ବୋଲି ଆମେ ଝିଅର କର୍ମ ଦେଇଛନ୍ତି କି? ରାଜା ରାଣୀ କଥା ହୁଅନ୍ତି, ଆମ ଘରେ ତ ଛୁଆ ନଥିଲା, ପ୍ରଭୁ ଆମକୁ ଛୁଆଟିଏ ଦେଲେ। କଥାରେ କହନ୍ତିନି ଜନ୍ମ ସିନା ଦେଇଛୁ ଲୋ ମା କରମ ତ ଦେଇନାହୁଁ। ଯିଏ ଜନ୍ମ ଦିଏ ସେ କଣ କର୍ମ ଦିଏ? ତା ଭାଗ୍ୟରେ ଯାହା ଥବ ସେଇଆ ହବ। ଏ ତ୍ରିସ୍ତନୀ ବୋଲି ଯୋଉ ଝିଅଟି, ଇଏ କିଛି କାହାକୁ କହେନି, ଅଳ୍ପ କଥା କହେ, ତା ମାକୁ ବେଳେ ବେଳେ ଅନାଏ, ବାପାକୁ ଅନାଏ, ଖାଲି ଚୁପ୍ କି ବସିଥାଏ, କାହାକୁ ବିଶେଷ କଥାବାର୍ତ୍ତା ବି କରେନି ଏ ଝିଅ। ଚାହୁଁ ଚାହୁଁ ସମୟ ଗଡ଼ିଗଲା, କେହି ଯୁବକ ଆସିଲେନି। ରାଜା ସିଦ୍ଧାନ୍ତ କଲେ, କହିଲେ ନାଇଁ ଯୁବକ ମାନେ କେହି ରାଜି ହେବେନି। ରାଜା ଆଉ ଥରେ ଘୋଷଣା କଲେ ରାଜ୍ୟରେ, କହିଲେ ଶୁଣ, ଅନ୍ଧ କୁଜା କେମ୍ପା ଛୋଟା ବୁଢା ଯିଏ ରାଜି ହବ ମୋ ଝିଅକୁ ନେଇଯାଅ, ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବି। ତାପରେ ଜଣେ ରାଜି ହେଲା। କିଏ ରାଜି ହେଲା? କଣ ହେଲା ତାଙ୍କ ଦାମ୍ପତ୍ୟ ଜୀବନ? ପ୍ରିୟ ଭକ୍ତ ବନ୍ଧୁମାନେ, ଜଣେ ରାଜି ହେଲା ଇଏ ତ୍ରିସ୍ତନୀ ଝିଅକୁ ବିବାହ କରିବା ପାଇଁ। ସିଏ କିଏ? ଦେଖନ୍ତୁ ଆଜ୍ଞା, 2 ଜଣ ସାଙ୍ଗ ସେ ରାଜ୍ୟରେ ଥିଲେ, ଜଣେ ଅନ୍ଧ ଆଉ ଜଣେ କୁଜା। 2 ଜଣ ସାଙ୍ଗ। କୁଜାଟିର ଆଖି ଅଛି କିନ୍ତୁ କୁଜାଟା, ଇଏ ଅନ୍ଧଟିର ଆଖି ନାହିଁ। ଇଏ 2 ଜଣ ସାଙ୍ଗ ହେଇକି ଭିକ ମାଗନ୍ତି ଚାରିଆଡେ ବୁଲି ବୁଲି। ଅନ୍ଧକୁ ଧରିଥାଏ କୁଜା, କୁଜା ଆଗେ ଆଗେ ଚଲୁଥାଏ, ଅନ୍ଧ ଗୀତ ଗାଇ ଗାଇ ଯାଉଥାଏ। ଆହା ଅନ୍ଧ କରି ମତେ କରିଛୁ ରେ ଧନ୍ୟ, ତୋ ଶ୍ୟାମ ମୂରତି ଦେଖିବି ବୋଲି। ଅନ୍ଧ ଗୀତ ଗାଇ ଗାଇ ଚାଲିଥାଏ, କୁଜାଟି ତାକୁ ଧରିକି ଚାଲିଥାଏ, ଏବଂ ଲୋକମାନେ କିଏ ପଇସା ପତ୍ର ଦିଅନ୍ତି, ସେଇଥିରେ ସେ 2 ଜଣ ଚଳନ୍ତି। ସେଦିନ କୁଜା ଅନ୍ଧକୁ କହିଲା, କହିଲା ଭାଇ ଶୁଣିଲୁଣି, ରାଜା ଘୋଷଣା କରୁଛନ୍ତି ଅନ୍ଧ ହଉ କୁଜା ହଉ ଛୋଟା ହଉ କେମ୍ପା ହଉ ଯିଏ ବାହା ହବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବ, କିନ୍ତୁ ରାଜ୍ୟ ଛାଡ଼ିକି ଯିବ। କଣ କହୁଛୁ? ଅନ୍ଧ କହିଲା କିଏ ବାହା ହବ? କୁଜା କହିଲା ତୁ ବାହା ହବୁ ଆଉ କିଏ ବାହା ହବ? ଆରେ ମୁଁ ତ କୁଜା ଲୋକଟା, ତୁ ବାହା ହବୁ, ତମ ଦିହାଙ୍କୁ ଚଳେଇବା ଦାୟିତ୍ୱ ମୋର। କଣ ହେଲା ସେଇଠୁ? ଅନ୍ଧ କହିଲା ନାଇଁ ରେ ଭାଇ, ମୋର ଆଖି ନାହିଁ କିଛି ନାହିଁ, ମୁଁ ତ କିଛି ଦେଖିପାରୁନି, ମୁଁ କଣ? କହିଲା ନାଇଁ ନାଇଁ ତୁ ବାହା ହବୁ ନା, ତୁ ବାହା ହେଲେ ତମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ନେଇକି ଆମେ ରାଜ୍ୟ ବାହାରକୁ ପଳେଇବା, ସେଠି କୌଣସି ଘର ଫର ନବା, ଆମର ଭିକ ମାଗିବା କଣ ଦରକାର, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ତ ଅଛି, ବସିବା ଖାଇବା ଆଉ କଣଟା। ଅନ୍ଧ କହିଲା ହଉ। କହିଲା ଆମକୁ ଆଉ ଏତେ କଷ୍ଟ କରିବାକୁ ପଡିବନି, ଭିକ ମାଗିବାକୁ ପଡିବନି, ଚାଲ ଯିବା ଚାଲ। ଅନ୍ଧ ଏବଂ କୁଜା ଦୁଇ ଜଣ ଯାକ ଆସିଲେ ରାଜାଙ୍କ ପାଖକୁ। ମଣିମା, କୁଜା ଡାକିଲା, ଇଏ ଅନ୍ଧ, ଇଏ କହୁଛି ଆପଣଙ୍କ ଝିଅକୁ ବାହା ହବ। ରାଜା ଅନେଇଲେ, ଅନ୍ଧଟିକୁ ଦେଖିଲେ, ଆଖି ଛଳ ଛଳ ହେଇଗଲା ରାଜାଙ୍କର। କହିଲେ ମୋ ଝିଅ ଭାଗ୍ୟରେ ପୁଣି ଏଇଆ ଥିଲା? ଏତେ କଷ୍ଟରେ ଦିଅଁ ଦେବତା ସେବା କରି, ଦିଅଁ ଦେବତା ପୂଜା କରି ଯୋଉ ଝିଅଟି ପାଇଥିଲି, କାହିଁକି ଭଗବାନ ଏମିତି ଦେଲ? ରାଜା ଚିନ୍ତା କଲେ ଏବଂ ତୁରନ୍ତ ଅନ୍ଧ ସହିତ ତ୍ରିସ୍ତନୀର ବିବାହ ହେଇଗଲା। ଯେତେବେଳେ ବାହାଘରଟି ସରିଗଲା, କୁଜା, ଅନ୍ଧ ଏବଂ ତ୍ରିସ୍ତନୀ ତିନି ଜଣ ଯାକ ଗୋଟିଏ ଡଙ୍ଗାଟିଏ ସଜ କରିଦେଲେ, ଡଙ୍ଗାରେ ବସେଇ ଦେଲେ। ତିନି ଜଣ ଯାକ ଡଙ୍ଗାରେ ବସିଲେ, ରାଜା ଡଙ୍ଗାକୁ ମେଲି ଦେଲେ, ଚାଲିଲା ଡଙ୍ଗା। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଡଙ୍ଗା ଯାଇକି ଆଉ ଗୋଟିଏ ରାଜ୍ୟରେ ପହଞ୍ଚିଲା। ସେ ରାଜ୍ୟରେ ଏ ଅନ୍ଧ, କୁଜା ଏବଂ ତ୍ରିସ୍ତନୀ ତିନି ଜଣ ଯାକ ସେ ରାଜ୍ୟରେ ରହିଲେ। ଘରଟିଏ ନେଲେ, ଘର ଭିତରେ ରହିଲେ, ଆରାମରେ ଶାନ୍ତିରେ ଅଛନ୍ତି। ଇଏ ତ୍ରିସ୍ତନୀ କିନ୍ତୁ ଦେଖନ୍ତୁ ଆଜ୍ଞା, ଯାହାର ମନ ଯେମିତି, ଭଗବାନ ନିଜେ କହିନାହାନ୍ତି, ଯାହାର ଯେମିତି ଭାବ ଭଗବାନ ସେମିତି ଡଙ୍ଗାଟିଏ ମେଲି ଦିଅନ୍ତି ତା ପାଖକୁ। ହଁ, କାରଣ ଉପର ବାଲା ସବୁ ଜାଣେ ନା ଆଜ୍ଞା, ସବୁ ଜାଣେ ଉପର ବାଲା, କୋଉଟା ନ ଜାଣେ ସିଏ। ଚିନ୍ତା କରନ୍ତୁ ଆଜ୍ଞା, କାହିଁକି ମୁଁ ଏକଥା କହିଲି? ହେ ମୋର ଜ୍ଞାନୀ ବାପା ମାନେ, କଣ ହେଲା, ଯେତେବେଳେ ଇଏ ଗୋଟିଏ ଘର ନେଇକି ରହିଛନ୍ତି ନା, ଠିକ ସେତିକି ବେଳେ ଦିନକୁ ଦିନ ଏ ଅନ୍ଧ ଆଖିକି ତ ଦେଖା ଯାଉନି ନା। ବାବା ମାନେ, ଦୁନିଆରେ କଣ ସମସ୍ତେ ଅନ୍ଧ? ନାଇଁ ନା, ସମସ୍ତଙ୍କର ଆଖି ଅଛି। କାହାର ଆଖି ଅଛି? ଭାଗବତ କଣ କହେ? ସମସ୍ତଙ୍କର ଯୋଡ଼ିଏ ଯୋଡ଼ିଏ ଆଖି, କିନ୍ତୁ ନ୍ୟାୟ କହେ ତିନିଟା ଆଖି। କେମିତି? ଗୋଟିଏ ଆଖି ନଥିଲେ ମଣିଷକୁ କଣା କହନ୍ତି, କିନ୍ତୁ ଯୋଡ଼ିକ ଯାକ ଆଖି ନଥିଲେ ତାକୁ ଅନ୍ଧ କହନ୍ତି। ଆପଣମାନେ ଚିନ୍ତା କରନ୍ତୁ ତ ଆଜ୍ଞା, ଯେତିକି ବାପା ମାନେ ବର୍ତ୍ତମାନ ଟିଭି ସାମ୍ନାରେ ବସିକି ଦେଖୁଛନ୍ତି ଏ ସାଧୁବାଣୀ, ଆପଣମାନେ ଟିକେ ଆଖି ବନ୍ଦ କରିଦେଲେ, ଆଖି ବନ୍ଦ କରିକି ଦେଖନ୍ତୁ ତ, ପୁରୀ ମନ୍ଦିର ଆପଣଙ୍କୁ ଦେଖା ପଡୁଛି ନା ନାଇଁ? ଆପଣଙ୍କର ବାପାଙ୍କ ମୁହଁ ଆପଣଙ୍କୁ ଦେଖା ପଡୁଛି ନା ନାଇଁ? କିଏ ଦେଖିଲା? ଏ ଆଖି ତ ବନ୍ଦ କଲେ, ଆପଣ ଦେଖିଲେ କୋଉ ଆଖିରେ? ଆମ ଭିତରେ ଗୋଟେ ଅଛି ଜ୍ଞାନ ନେତ୍ର ବା ଅନ୍ତର୍ନିହିତ ଚକ୍ଷୁ, ଯୋଉ ଆଖିରେ ଆମେ ସବୁ କିଛି ଦେଖିପାରନ୍ତି। ବାବା ମାନେ, ଇଏ ହେଲା ଅନ୍ଧ। ଏ ତ୍ରିସ୍ତନୀ ନିଜର ଅନ୍ଧ ସ୍ୱାମୀକି ଆଉ ଭଲ ପାଇଲାନି। କଲା କଣ, ଯୋଉ କୁଜାଟି ତାଙ୍କ ସାଙ୍ଗରେ ଥିଲା ନା, ଏ କୁଜା ସହିତ ଆର ସମ୍ପର୍କ ଦିନକୁ ଦିନ ବଢିବାକୁ ଲାଗିଲା। ଯେତେବେଳେ ସମ୍ପର୍କ ଅଧିକ ନିବିଡ଼ ହେଲା ଏ କୁଜା ସହିତ, ଦେଖନ୍ତୁ କବି ଜଣେ ଖାଲିଟା ହେଲେ କହିଛନ୍ତି ଆଜ୍ଞା, ପାଞ୍ଚଟା ନକୁ କେବେ ବିଶ୍ୱାସ କରିବନି। କଣ ଅର୍ଥ ପାଞ୍ଚଟା ନ? କଣ କଣ? ନାରୀ, ନଦୀ, ନିଆଁ, ନାଗମାନେ ସାପ, ନରେଶ ମାନେ ରାଜା। ଏ ପାଞ୍ଚଟି ନକୁ ସହଜରେ ବିଶ୍ୱାସ କରିବେନି। କାହିଁ କହିଲି ଏ କଥା? ଜ୍ଞାନୀ ଭକ୍ତ ବୃନ୍ଦ ମାନେ ବିଚାର କରନ୍ତୁ ଆଜ୍ଞା। ଯେତେବେଳେ ଏ ତ୍ରିସ୍ତନୀ ସହିତ ସମ୍ପର୍କ ଘନିଷ୍ଠ ହେଲା କୁଜାର, ଅନ୍ଧ ସ୍ୱାମୀ ଆଖିକି ତ ଦେଖା ପଡୁନି। ତ୍ରିସ୍ତନୀ ଦିନେ କୁଜାକୁ କହିଲା, କହିଲା ହେଇଠି ଶୁଣୁଛ ନା କଣ, ତମ ଗୋଟେ କାମ କରୁନା ନା କଣ, ଆମେ ତ ଲକ୍ଷେ ସୁନା ମୋହର ପାଇଛନ୍ତି, ଜୀବନ ସାରା ଆରାମରେ ଚଳିବା ନା? ହଁ, ଆଉ ଏ ଅନ୍ଧୁଟାକୁ କାହିଁ ପୋଷିବା ହେ? କହିଲା କଣ କରିବା କହୁନା? କହିଲା ଶୁଣ, ତମେ ଟିକେ ବଜାରକୁ ଯା, ଟିକେ ବିଷ ଫିଷ କଣ ଧରିକି ଆସିବ। ସେ ବିଷକୁ ଆମେ ଅନ୍ଧ କଣ ଦେଖୁଛି ନା, ଆମେ ତାକୁ କଣ ଦଉଛନ୍ତି କଣ ନାହିଁ, ଅନ୍ଧ ମୋ ସ୍ୱାମୀଟି, ତାକୁ ବିଷ ଦେଇକି ମାରିଦବା, ସେ ତ ମରିଯିବ, ସଇଲା କଥା, ଆମେ ଦି ଜଣ ରହିବା ଆରାମରେ। ପୂଜାକୁ କହିଲା ତ୍ରିସ୍ତନୀ। ବାବା ମାନେ, ଏ ତ୍ରିସ୍ତନୀ ଯେତେବେଳେ ଜନ୍ମ ହେଲା, ସେତେବେଳେ ପଣ୍ଡିତ ମାନେ କହିଥିଲେ ଆର ଚାରିତ୍ରିକ ଦୋଷ ରହିବ। ଦେଖନ୍ତୁ, ସେଇଆ ହିଁ ଘଟୁଛି। କର କପାଳ କୋଷ୍ଠୀ ଏ ତିନିଟାଙ୍କ କଥା ଖାଣ୍ଟି, ଯିଏ କହିଛି ସେ କେବେ ମିଛ କହିନି। ଦେଖ ତୋ କୁଜା ଏ ତ୍ରିସ୍ତନୀ କଥାରେ ପଡି ବଜାରକୁ ଗଲା। କହିଲା ବିଷ କୋଉଠୁ ଖୋଜିବି, କାହାକୁ ବିଷ ମାଗିବି? ଯାହାକୁ ବିଷ ମାଗିବି ସିଏ ଆଗ ପଚାରିବ ତୁ ବିଷ ନେଇ କଣ କରିବୁ, ମୁଁ କଣ ଉତ୍ତର ଦେବି? ନାଇଁ ନା, ଚିନ୍ତା କରି କରି ଏ କୁଜା ଗଲା ବଜାରରେ, ବୁଲି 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 ଫେରିକି ଆଇଲା ବେଳେ ଦେଖିଲା ଗୋଟେ ନାଗ ସାପଟେ ମରିକି ପଡିଛି। କହିଲା ହା, ବିଷ ତ ମିଳିଗଲା, ଆଉ କଣଟା ବିଷ ଖୋଜିବି? କଲା କ'ଣ, ସେ ନାଗ ସାପଟାକୁ, ମଲା ନାଗ ସାପଟାକୁ ଧରିକି ଆଇଲା, ଆସିକି ତ୍ରିସ୍ତନୀକୁ ଦେଲା। କହିଲା, ଶୁଣ, ଅନ୍ଧ ଆଖିକୁ ତ ଦେଖା ପଡୁନି, ଏ ନାଗ ସାପଟାକୁ, ଏଟା ତ ମରିଯାଇଛି, ଗଡ଼ ଗଡ଼ କରିକି କାଟିଦେ, କାଟିଦେ, କାଟି ତାକୁ ହଳଦୀ ଲୁଣ ଯେମିତି ଗୋଳେଇକି ସବୁ ମାଛ ଭାଜନ୍ତିନି, ସେମିତି ଭାଜି ପକା। ହେଲା, ତାକୁ ଭାଜି ଦବୁ। ଭାଜି ସାରିବା ପରେ ଅନ୍ଧକୁ ଆମେ ମାଛ ଭଜା ବୋଲି କହିକି ଦେଇଦବା, ଆଉ ସେ ତ ଖାଇବ, ମରିବ, ଆଉ କଣ? ତୁ ଭାଜି ଭୁଜି କରିକି ତାକୁ ଦେ, ମୁଁ ଯାଉଛି ବାହାରକୁ ଟିକେ। କୁଜା ଏହା କହିକି ବାହାରକୁ ଗଲା। ତ୍ରିସ୍ତନୀ ତାକୁ ଯେତେବେଳେ କାଟି କୁଟାକି ଗଡ଼ ଗଡ଼ କରିକି ତାକୁ ଯେତେବେଳେ କଡ଼େଇରେ ପକାଏ, କଡ଼େଇରେ ପକେଇ ଭାଜୁଛି, ଅନ୍ଧ ପଚାରିଲା, ଆରେ କଣ ଭାଜୁଛୁ? ନାଇଁ ମ, ଯାଇଥିଲା ପରା ବଜାରକୁ, ମାଛ ଆଣିଛନ୍ତି, ତମ ସାଙ୍ଗ ମାଛ ଆଣିଛନ୍ତି, ମାଛ ଭାଜୁଛି। ଆଉ ଏଇଠି ତ୍ରିସ୍ତନୀ କହିଲା, ହେଇଠି ଶୁଣ, ମୁଁ ଟିକେ ପାଣି ନେଇ ଆସେ, ତମେ ତ ଆଖିକି ଦେଖା ପଡୁନି, ତମେ ଖାଲି ଏ ପିଠି ଖାଡ଼ିକାଟା ଧରିଥାଅ, ଏ କଡ଼େଇରେ ଖାଲି ଏମିତି ଏମିତି ଟିକେ ମାରୁଥାଅ, ନହେଲେ ପୋଡ଼ିଯିବ ନା, ତମେ ଟିକେ ଟିକେ କଡ଼େଇରେ ମାରୁଥାଅ, ମୁଁ ଟିକେ ପାଣି ଧରିକି ପଳେଇ ଆସେ। ଦେଖନ୍ତୁ ଭଗବାନ କେମିତି ବାଟ କଢେଇ ନଉଛନ୍ତି, ଯୋଗଟା କେମିତି ହେଇଯାଏ। କଥାରେ କହନ୍ତିନି ଆଜ୍ଞା, ବିନା ଯୋଗରେ କଣ ଭୋଗ ଅଛି? ଯୋଗ ଯୋଉଠି ଯେମିତି ନା କହିଲେ କଣ ହବ? ଠିକ ଏତିକି ବେଳେ ଏ ଅନ୍ଧକୁ ଧରି ଧରି ଆଣିଲା, ଚୁଲି ମୁଣ୍ଡରେ ବସେଇ ଦେଲା, ତାକୁ ପିଠି ଘଡ଼ିକାଟା ଦେଲା, କହିଲା ତମେ ଟିକେ ଏମିତି କରୁଥାଅ, ଏପଟ ସେପଟ କରୁଥାଅ, ମୁଁ ପାଣିଟା ଧରିକି ଆସେ। ନାଗ ସାପ ଗଡ଼ ଗୁଡାକ ପଡିଛି, ବିଷ ଭର୍ତ୍ତି ନାଗ ସାପ। ଏ ଅନ୍ଧ ତାର ଚୁଲି ମୁଣ୍ଡରେ ବସିକି ପିଠି ଖାଡ଼ିକାରେ ଏମିତି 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 ସେ ସାପ ଭଜାଟାକୁ ଏମିତି ଏମିତି କରୁଛି। କଲା ବେଳେ ଏ ସାପର ଯୋଉ ଗରଳ ବାଷ୍ପଟା ଉଠିଲା, ଯୋଉ ବିଷର ବାଷ୍ପଟା ଉଠିଲା, ଏ ବାଷ୍ପଟା ଯେତେବେଳେ ଅନ୍ଧ ଆଖିରେ ବାଜିଲା, ଆଖିରୁ ତାର ପରଳ ଗୁଡାକ ଧୀରେ ଧୀରେ ଖସିଗଲା। ଇଏ ଅନ୍ଧ କଣ ଜାଣିଥିଲା ମୁଁ ଦିନେ ଆଖି ଫେରି ପାଇବି ବୋଲି? ଅନ୍ଧ କଣ କେବେ ଭାବିଥିଲା ମୁଁ ଦିନେ ଚକ୍ଷୁଷ୍ମାନ ବ୍ୟକ୍ତି ହେବି ବୋଲି? ଏମିତି କରୁ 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 ହଠାତ୍ ତା ଆଖି ଦିଟାକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଦିଶିଲା। ଇଏ ଆଉ ଟିକେ ଏମିତି କଲା ବେଳକୁ ସମ୍ପୂର୍ଣ୍ଣ ପରଳ ଖସିଗଲା, ଭଲ ଭାବରେ ଦେଖା ପଡିଲା। ଅନ୍ଧ ଦେଖିଲା, ଆରେ ଇଏ କଣ? ଏତେ ଦିନର ଛୁଆଟି ଦିନରୁ ଯିଏ ଅନ୍ଧ, ମନ୍ଦ ହବା ପାଇଁ ଯୋଉଟା ଚିନ୍ତା କରିଥିଲେ ସେଇଟା ଭଲ ହେଇଗଲା। ପଦ କହିନି, ଭଲଟି ଯେବେ ମନ୍ଦ ହବ, ମନ୍ଦ ବି ଦିନେ ଦିନେ ଭଲ ହେଇଯିବ। ସମ୍ପୂର୍ଣ୍ଣ ଚକ୍ଷୁଷ୍ମାନ ବ୍ୟକ୍ତି ହେଇଗଲା, ଦିଶିଲା, ଅନେଇଲା, କହିଲା ଆରେ ହେ, କଡ଼େଇରେ ମୁଁ ଯାହାକୁ ଭାଜୁଛି ଏଗୁଡା ତ ମାଛ ନୁହଁ, ଏଗୁଡା ସାପ ଗଡ଼ ଗୁଡାକ। ଆରେ ହେ, ଏଗୁଡ଼ା ପୁଣି ବିଷାକ୍ତ ସାପ। ଅନ୍ଧ ଦେଖିଲା, ମନେ ମନେ ସବୁ ଜାଣି ପକେଇଲା। କହିଲା, ଓହୋ, ମତେ ମାରିବା ପାଇଁ ଏମାନେ ଏ ଚକ୍ରାନ୍ତ କରିଛନ୍ତି। ଆଚ୍ଛା ହଉ। ଅନ୍ଧ କଲା କଣ, ଆଖି ସିନା ଫେରି ପାଇଛି, କିନ୍ତୁ ପୂର୍ବ ଅନ୍ଧ ଭଳି ପୁଣି ବ୍ୟବହାର କଲା। ତା ସ୍ତ୍ରୀ ପାଣି ଧରିକି ଆସିଲା, କହିଲା କଣ କରୁଛ? କହିଲା, ଏଇ ପରା ତୁ ଦେଇଛୁ ପିଠି କାଟିକା ଏମିତି କରୁଛି। କହିଲା, ହଉ ତମେ ଇଆଡକୁ ଆସ, ମୁଁ କରୁଛି, ଆସ ତମେ। ସେ ଇଆଡକୁ ପଳେଇ ଆସିଲା। ଯେତେବେଳେ କୁଜା ଆସିକି ପହଞ୍ଚିଲା, ଇଏ ଅନ୍ଧ ଦେଖୁଥାଏ। ସିଏ ତ ଜାଣିଛନ୍ତି ଏଟା ଅନ୍ଧୁଟା ନା, ଅନ୍ଧ ସାମ୍ନାରେ ଦୁଇ ଜଣ ଆଲିଙ୍ଗନ ହବା ଇଏ ଦେଖିଲା। କହିଲା, ଆରେ ହେ, ଏଇଆ ତାହେଲେ, ତୁ ମୋ ସ୍ତ୍ରୀ, ତୁ ଏଇଆ କରୁଛୁ। ଅନ୍ଧ କଲା କଣ, ଏକା ଥରକେ ଉଠିଲା, ଯୋଉ ପନିକିରେ ସେ ମାଛ କଟା, ଏ ସାପ କଟା ହେଇଥିଲା, ପନିକି ଧଇଲା, ଗୋଟିଏ ଗୋଟିଏ ଚୋଟ ପକେଇଲା, ଦୁଇ ଜଣ ଯାକ ମଲେ। ଅନ୍ଧ ଆଖି ଫେରି ପାଇଲା। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ମୁଁ କାହିଁ ଏ କଥା କହିଲି ଆପଣ ମାନଙ୍କୁ? ଆପଣ ଯାହା ପାଇଁ ମନ୍ଦ ଚିନ୍ତା କରିବେ ତାର ଭଲ ହେଇଯିବ, ଯାହା ପାଇଁ ଭଲ ଚିନ୍ତା କରିବେ ଏଇଟା ବେଳେ ବେଳେ ମନ୍ଦ ହେଇଯିବ। କାରଣ ଆମ ଭଲ ମନ୍ଦର ଜୀବନର ଡୋରି ଜଣକ ହାତରେ ବନ୍ଧା ହେଇଛି। ତା ହାତଟା ବହୁତ ବହୁତ ଶକ୍ତିଶାଳୀ ଆଜ୍ଞା। ତା ହାତଠୁ ଶକ୍ତିଶାଳୀ ହାତ ଏ ପୃଥିବୀରେ କାହାରି ନାହିଁ। ଶରଣ ପଶିଯାଆନ୍ତୁ ନା, ସବୁ ଠିକ ହେଇଯିବ। ଆଜି ତ